ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯାଜପୁର ବ୍ଲକର ସାହସପୁର ଗ୍ରାମ ପଞ୍ଚାୟତର ସାହସପୁର ଗ୍ରାମର ବୟୋଜ୍ୟେଷ୍ଠ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ରାଉତ 91 ବର୍ଷ ବୟସରେ ଅପରାହ୍ନ 4 ସମୟରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ତାଙ୍କର ପରଲୋକ ଘଟିଛି। ସେ ସାହସପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସୁଜନପୁର ଥିଲା ତାଙ୍କର କର୍ମସ୍ଥଳୀ। ସେ 1969 ରୁଦ୍ରଚରଣ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରି 1993 ଚାକିରିରୁ ଅବସର ନେଇଥିଲେ ମଧ୍ୟ ଅଦ୍ୟାବଧି ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ, ଛାତ୍ରବତ୍ସଳ, ମିଷ୍ଟଭାଷୀ, ପରୋପକାରୀ ଏବଂ ସ୍ନେହବତ୍ସଳ ବ୍ୟକ୍ତି ଭାବେ ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଥିଲେ। ତାଙ୍କର ମୃତ୍ୟୁର ଖବର ପ୍ରଚାରିତ ପରେ ସୁଜନପୁର ଓ ସାହସପୁର ଅଞ୍ଚଳରେ ଶୋକର ଛାୟା ଖାଇଯାଇଛି। ତାଙ୍କର ମରଶରୀର ଭୁବନେଶ୍ୱରଠାରୁ ନିଜ କର୍ମସ୍ଥଳକୁ ଗତକାଲି ଅଣାଯାଇ ରୁଦ୍ରଚରଣ ଉଚ୍ଚ ବିଦ୍ୟାଳୟ, ସୁଜନପୁର ବଜାର, ସ୍ୱାସ୍ଥ୍ୟକେନ୍ଦ୍ର, କଲେଜ ପାଇଁ ତାଙ୍କ ଅବଦାନ ଅତୁଳନୀୟ ଥିବାରୁ ତାଙ୍କ ପରିକ୍ରମା କରାଯାଇ ଏକ ବିଶାଳ ଶୋଭାଯାତ୍ରାରେ ନିଜ ବାସଭବନ ସାହସପୁରକୁ ନିଆଯାଇ ତାଙ୍କର ଶେଷକୃତ୍ୟ ଗ୍ରାମ୍ୟ ଶ୍ମଶାନରେ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ କରାଯାଇଛି। ତାଙ୍କ ମୃତ ଶରୀର ନିକଟରେ ପତ୍ନୀ, 2 3 2 ଭାଇ, ନାତି ନାତୁଣୀ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ତାଙ୍କ ବିୟୋଗରେ ରାଜ୍ୟ ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବପ୍ରକା ଦାସ, ବରୀ ବିଧାୟିକା ସୁନନ୍ଦା ଦାସ, ପୂର୍ବତନ ପରାଧ୍ୟକ୍ଷ ଭବପ୍ରସାଦ ଦାସ, ବରିଷ୍ଠ ବିଜେଡ଼ି ନେତା ଗଣେଶ ଚନ୍ଦ୍ର ମହାକୁଳ, ସାହସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କଳ୍ପନା ଭୂୟାଁ, ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ରାଉତ, ବରିଷ୍ଠ ସାମ୍ବାଦିକ ରତିକାନ୍ତ ଜେନା, ଶାନ୍ତନୁ କୁମାର ପଟ୍ଟସାହାଣୀ, ସମିତି ସଭ୍ୟ ନାରାୟଣ ଚନ୍ଦ୍ର ଜେନା, ସନାତନ ନାୟକ, ଅନିଲ ସାହାଣୀ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ୍ ଟିଭି।